आपण देखुचंती सस्मिता लाइफस्टाइल फ्रेंड्स आज रो वीडियो रे म आपण मन सहित एको फूड चैलेंज ब्लॉग शेयर करबे को जाउची। आज म एको फूड चैलेंज ब्लॉग आपण मन सहित शेयर करबी। तो आज आमे करबे को जाउचू बरा एवं गुगुनी चैलेंज। आज आमे बरा एवं गुगुनी फूड चैलेंज करबु म सान भाई सहित। यूज म सान भाई से हाय हाय। तो फ्रेंड्स चलन दे वीडियो को स्टार्ट करबा। लेट्स गो स्टार्ट इट। फ्रेंड्स एटी मु दुईटी प्लेट रे इक्वली बरा एवं गुगुनी रखि दीची। एबे आमे चैलेंज स्टार्ट करिवो। तो मैं प्लेट रखि देली। तो फ्रेंड्स एबे आमे चैलेंज स्टार्ट करिवो। 3 2 1 लेट्स गो। सोम को जी टेस्टी लागो जी बरा एवं गुगुनी घरे बनाई दिले बहु बनाई दिले। बहुत टेस्टी है जी। यम्मी। अरे पानी पी दो जी। Bye.
ଆଟେ କଞ୍ଚା ଲଙ୍କା ଖାଇବାକୁ ପଡିବ ଯେ ଇପି ଚ୍ୟାଲେଞ୍ଜ ସିଏ ମୋତେ ହରେଇ ଦେଲା ମୋତେ ଲାଗିଲା ମୁଁ ଜିତିଯିବି କିନ୍ତୁ ସେ ମୁଁ ଲାଷ୍ଟ ମୋମେଣ୍ଟରେ ସିଏ ମୁଁ ହାରିଗଲି ଛୁଆଙ୍କୁ ଲାଗୁଛି ମୁଁ ଜିତିଯିବି କାରଣ ମୁଁ କିଛି ଖାଇ ନଥିଲି ସେ ଖାଇଦେଇଥିଲା ସେଥିପାଇଁ ଚ୍ୟାଲେଞ୍ଜ କରିବା ପୂର୍ବରୁ ଖାଇବା କଥା ନୁହେଁ ନା ତରକାରୀ ବି ସରୁନି ଆମେ ଘୁଗୁନି ଚଳୁନି ବରା ଘୁଗୁନି ଦିଟାକୁ ଶେଷ କରିବାକୁ ପଡିବ ଦିଟାକୁ ଶେଷ କଲେ ହିଁ ୱିନର ହବ ସୋମବାର ଗୋଟେ ବରା ଅଛି ମୋର ଦିଟା ମତେ ଲାଗୁଛି ସୋମ ଜିତିଯିବ ମତେ କଣ ଲାଗୁଛି ବାରି ଲଙ୍କା ରଖିଛି ବହୁତ ରାଗ ଲାଗେ ବାରି ଯେ ଛୋଟ ଛୋଟ ଲଙ୍କା ହୁଏ ନା ଗୋଲ୍ଡ ଟାଇପ୍ ର ବହୁତ ରାଗ ଲାଗେ ସେ ବାରି ଲଙ୍କା ଖାଇବାକୁ ପଡିବ ମୁଁ ଚୋବେଇ ଖାଇବାକୁ ପଡିବ ଠୁକିଲେ ହବନି ତମର ଲାଷ୍ଟ ବରା ତ ମୁଁ ଜିତିଯିବି ଭାବୁଛି ଏଇଟା ମୋର ଲାଷ୍ଟ ବରା କିନ୍ତୁ ତରକାରୀ ମୋର ସରୁନି ସୋମର ବି ଗୋଟେ ବରା ମୋର ବି ଗୋଟେ ବରା ଦେଖେ କି ଜିତୁଛି କଞ୍ଚା ଲଙ୍କା ମୁଁ ଆଣିଛି ଏଇଟା ବାରିର କଞ୍ଚା ଲଙ୍କା ତମେ ଏବେ ଯାଉଛି ଖାଇ ବହୁତ ରାଗ ଲାଗେ ଏଇଟା ମୁଁ ହାରିଗଲି ସେଥିପାଇଁ ବହୁତ ଜୋର ରାଗ ଲାଗୁଛି ପ୍ରେମ ଚ୍ୟାଲେଞ୍ଜ ଆମେ ଏଇଠି ଏଣ୍ଡ କରୁଛୁ ଆପଣମାନଙ୍କୁ ଏଇ ଚ୍ୟାଲେଞ୍ଜ କେମିତି କଣ ଲାଗିଲା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଭିଡିଓରେ କିଛି ଭଲ ଲାଗେ ଭିଡିଓକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦେବେ ଭିଡିଓକୁ ଏଇଠି ଏଣ୍ଡ କରୁଛୁ ପୁଣି ଦେଖା ହବ ଆଗାମୀ ଭିଡିଓରେ ଚିଲଡ୍ରେନ୍ ଟେକ୍ କେୟାର ଆଣ୍ଡ ଟାଟା ସି ୟୁ ସୁନ୍ ସୋମ ଟାଟା କରିଦେ ଟାଟା ଟାଟା